ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତିକି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ପ୍ରତିଦିନ ରାମ ରାମ ଲେଖୁଛନ୍ତି ପେନ୍ରେ କିମ୍ବା ଆପଣ ଯଦି ପ୍ରତିଦିନ ରାମ ନାମ ଜପ କରୁଛନ୍ତି, ତେବେ ଏହାଦ୍ୱାରା ଆପଣ କି କି ଲାଭ ମିଳିଥାଏ ଏବଂ କେଉଁ କେଉଁ ଚମତ୍କାର ଆପଣଙ୍କ ଜୀବନରେ ସବୁ ଘଟିଥାଏ ଏବଂ ଆପଣ କେଉଁ କେଉଁ କଷ୍ଟ ଦୁଃଖରୁ ସବୁ ଦୂର ହୁଅନ୍ତି, ଏହାଦ୍ୱାରା ଆପଣ କେଉଁ କେଉଁ ଉପକାର ପାଇଥାନ୍ତି, ତେବେ ସେହି ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ରାମ ଜମା ଦୁଇଟି ଅକ୍ଷର, ରାମ। ଏଇ ଦୁଇଟା ଅକ୍ଷର ସବୁ ଦୁଃଖ କଷ୍ଟର ଅନ୍ତ ଏବଂ ସବୁ ଜୀବନର ସୁଖ ଶାନ୍ତି ଏଇ ଦୁଇଟା ଅକ୍ଷର ହିଁ ଥାଏ। ରାମ ଶବ୍ଦ ନିଜେ ହିଁ ଗୋଟିଏ ବଡ଼ ମନ୍ତ୍ର ବା ଏହି ମନ୍ତ୍ରଠୁ ବଡ଼ ମନ୍ତ୍ର ଆପଣ କହିପାରିବେ ନାହିଁ। ରାମ ଭଗବାନ ନିଜେ ହିଁ କହିଛନ୍ତି, ରାମ ଭଗବାନଠୁ ବଡ଼ ହେଲା ରାମ ନାମ। ରାମ ନାମ ଏତେ ବଡ଼ ମନ୍ତ୍ର ବା ଏତେ ବଡ଼ ଜିନିଷ ଯେ ଆପଣ ତାକୁ ଜପ କରନ୍ତି ବା ଲେଖନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ହରଣ ମଧ୍ୟ ହୋଇଥାଏ। ଆପଣ ରାମ ନାମ ସବୁବେଳେ ନେଇପାରିବେ। ଆପଣ କୁଆଡ଼େ ଗଲାବେଳେ ନେଇପାରିବେ, ଆପଣ ଖାଇଲା ବେଳେ ନେଇପାରିବେ, ଆପଣ ଶୋଇଲା ପୂର୍ବରୁ ନେଇପାରିବେ, ଶୋଇକି ଉଠିଲା ପରେ ନେଇପାରିବେ, ଆପଣ ଯେତେବେଳେ ଇଚ୍ଛା ସେତେବେଳେ ରାମ ନାମ ନେଇପାରିବେ। ଏବଂ ଆପଣ ଯଦି ସେଇ ରାମ ନାମକୁ ସବୁବେଳେ ଜପ କରିବା ସହିତ ଆପଣ ଯଦି କୌଣସି ଖାତାରେ ଲେଖୁଛନ୍ତି, ରେଡ଼୍ ପେନ୍ ଯଦି ଆପଣ ଖାତାରେ ଲେଖୁଛନ୍ତି, ତେବେ ଜାଣିବେ ଏହା ଆପଣଙ୍କ ଡବଲ୍ ଫାଇଦା ଦେଇଥାଏ, ଆପଣ ମନର ଅନ୍ତଃକରଣ ଶୁଦ୍ଧି ହୋଇଥାଏ। ଏହି ରାମ ନାମ ଦୁଇଟା ଅକ୍ଷରରେ ପୁରା ରାମାୟଣ ଏବଂ ପୁରା ଶାସ୍ତ୍ର ହିଁ ଅଛି। ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ଯେତେବେଳେ କଳିଯୁଗ ଶେଷ ହେବ ବା କଳିଯୁଗ ଶେଷ ଷ୍ଟେଜରେ ଥିବ, ସେତେବେଳେ ଆପଣଙ୍କ ଯେତେ ଜ୍ଞାନ, ଧର୍ମ, କର୍ମ, ଯୋଗ, ତପ ଯାହା ବି କରିଥିବେ, ସବୁ ଯେତେବେଳେ କାମ କରିବନି, କିଛି ବି କାମ କରିବନି, ସେତେବେଳେ ଯେଉଁମାନେ ରାମ ନାମ ନେଇଥିବେ ସେ ହିଁ ତାକୁ ଭବସାଗରରୁ ପାର କରିପାରିବେ ବା ତାକୁ ଆର ପାରିକି ନେଇପାରିବେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ରାମ ନାମଠୁ ବଡ଼ ଆଉ କିଛି ହିଁ ଦୁନିଆରେ ନାହିଁ। ଆମେ ଯେତେବେଳେ ରାମ ରାମ ଉଚ୍ଚାରଣ କରୁ, ଆମ ଶରୀରରେ ଯାହା ବି ପାପ ଥାଏ, ସବୁ ଏଇ ରାମ ରାମ କହିବା ଦ୍ୱାରା ଆମ ଶରୀରରୁ ସବୁ ଜିନିଷ, ସବୁ ପାପ ଦୂର ହୋଇଯାଇଥାଏ ବା ସବୁ ପାପ ନଷ୍ଟ ହୋଇଯାଇଥାଏ ବା ଧୋଇ ଯାଇଥାଏ ଆପଣ କହିପାରିବେ। ଏବଂ ଯେଉଁ ପାପ ସବୁ ଧୋଇ ଯାଇଥାଏ, ସେ କେବେ ପୁଣି ଆଉ କେବେ ଆମ ଶରୀରକୁ ଆସିନଥାଏ। ଏମିତି ବି କୁହାଯାଏ, ଯେଉଁମାନେ ପ୍ରତିଦିନ ରାମ ନାମ ଜପ କରନ୍ତି, ତାଙ୍କର ଜୀବନରେ ଯାହା ବି କୌଣସି ଇଚ୍ଛା ଥାଏ, ଆଶା ଥାଏ ବା ମନସ୍କାମନା ଥାଏ ବା ଯାହା ବି କାର୍ଯ୍ୟ ଅଧା ରହିଥାଏ, ସବୁ ଜିନିଷ ପୂର୍ଣ୍ଣ ହୋଇଥାଏ ଏବଂ ତାର ସବୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ତା ଜୀବନକୁ। ଏବଂ ରାମ ନାମ ଜପ କରିବା ଦ୍ୱାରା ତା ଜୀବନରେ ଯାହା ବି ଦୁଃଖ କଷ୍ଟ ଆସିଥାଏ ଏବଂ ତା ପରିବାରରେ ଯାହା ବି ଦୁଃଖ କଷ୍ଟ ଆସିବାକୁ ଥାଏ, ସବୁ ଜିନିଷ ଦୂର ହୋଇଯାଏ ବା ସବୁ କଷ୍ଟ ଦୁଃଖ ଯାହା ବି ଆସିବାର ଥାଏ, ସେସବୁ ଜିନିଷ ରାମ ନାମ ଜପ ଦ୍ୱାରା ନଷ୍ଟ ହୋଇଯାଇଥାଏ, ଆସିପାରିନଥାଏ ତାଙ୍କ ପରିବାରକୁ ବା ତାଙ୍କ ଜୀବନକୁ। ଏବଂ ଯାହା ବି ଆଗରୁ କୌଣସି ପ୍ରୋବ୍ଲେମ୍ ବା କୌଣସି କଷ୍ଟ ଅଛି, ତାହା ସବୁ ଧୀରେ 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 ସବୁ ଦୂର ହୋଇଯାଇଥାଏ। ଏବଂ ଆପଣ ଯେଉଁ କାର୍ଯ୍ୟରେ ବି ସେ ହାତ ଦିଅନ୍ତି ବା ଯେଉଁ କାର୍ଯ୍ୟରେ ବି ସେ କରନ୍ତି, ସବୁଥିରେ ସଫଳତା ହିଁ ତାଙ୍କ ହାତକୁ ଆସେ। ଏହି ରାମନାମ ଜପ କରିବା ଦ୍ୱାରା ଯଦି କୌଣସି ମଣିଷର ଅକାଳ ମୃତ୍ୟୁ ହେବାର ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ ରାମନାମ ଜପ କରିବା ଦ୍ୱାରା। ରାମନାମର ପାୱାର ଏତେ ଥାଏ ଯେ ସେ ଯେକୌଣସି କାର୍ଯ୍ୟ କଲେ ସେସବୁ ସିଦ୍ଧି ହୋଇଯାଇଥାଏ ଏବଂ ସେ ଯାହା ବି କରିବାକୁ ଚେଷ୍ଟା କରେ, ସେଥିରେ ସେ ସଫଳତା ହିଁ ପାଇଥାଏ। ଏବଂ ଯଦି ତାକୁ ବି କୌଣସି ଅକାଳ ମୃତ୍ୟୁ ହେବାର ଥାଏ, ସେ ମଧ୍ୟ ଦୂର ହୋଇ ପଳାଇଯାଇଥାଏ। ଏବଂ ଏହି ମନ୍ତ୍ର ଯେଉଁ ମଣିଷ କରନ୍ତି ବା ଯେଉଁ ବ୍ୟକ୍ତି କରନ୍ତି, ତାଙ୍କ ଜୀବନରେ କେବେ ଦୁଃଖ କଷ୍ଟ ଆସିନଥାଏ। ଯଦି ବି ଆସିବାକୁ ଚେଷ୍ଟା କରେ ଦୁଃଖ କଷ୍ଟ, ସେ କେବେ ଆସିପାରିନଥାଏ, କାରଣ ସେ ରାମ ନାମ ଜପରେ ଏତେ ପାୱାର ଥାଏ ଯେ ଦୁଃଖ କଷ୍ଟ ତା ଶରୀରକୁ ଏବଂ ତା ପରିବାରକୁ କେବେ ଆସେ ହିଁ ନଥାଏ। ଆଉ କ'ଣ ହୋଇଥାଏ ନା, ଆପଣ ଯଦି ପ୍ରତିଦିନ ରାମ ନାମ ଜପ କରନ୍ତି, ଆପଣଙ୍କ ଶରୀରରେ ଯେକୌଣସି ରୋଗ ବୈରାଗ ଥାଏ, ସେସବୁ ଜିନିଷ ଦୂର ହୋଇଯାଏ ଏବଂ ଯେକୌଣସି ରୋଗ ହେବାର ଥାଏ, ସେ କେବେ ଆପଣଙ୍କ ଜୀବନକୁ ଟଚ୍ କରିପାରେ ନାହିଁ, କେବେ ଆସିପାରେ ନାହିଁ। ଏବଂ ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତି କେବେ ନେଗେଟିଭ୍ ଥିଙ୍କିଂ ତା ମାଇଣ୍ଡରେ ଆସେନି ଏବଂ କୌଣସି ନେଗେଟିଭ୍ ସୋଚ୍ ବି ଆସେନି ଏବଂ କାହା ପାଇଁ ସେ ଖରାପ ଚିନ୍ତା କରିପାରେ ନାହିଁ ଏବଂ କାହାକୁ ସେ କଷ୍ଟ ଦେଇପାରେ ନାହିଁ। ଏହାଦ୍ୱାରା ମନ ଏପରି ହୋଇଥାଏ ଯେ ସବୁବେଳେ ଆପଣଙ୍କୁ ଖୁସି ଲାଗେ ବା ପ୍ରସନ୍ନ ଲାଗେ, ଆପଣଙ୍କୁ ସମସ୍ତଙ୍କ କଥା ଶୁଣିବା ପାଇଁ ଇଚ୍ଛା ହୁଏ। ଏବଂ ଯିଏ ବି ଆପଣଙ୍କ ଉପରେ ବିରକ୍ତ ହୁଏ, ଯିଏ ବି ଆପଣଙ୍କୁ ଯେତେ କଷ୍ଟ ଦେଲେ, ଆପଣ ତା ଉପରେ ସଦାବେଳେ କ୍ଷମା ଭାବ ରହିଥାଏ ବା ଆପଣ ତାକୁ କିପରି ଭଲ ବାଟକୁ ଆଣିବେ, ସେସବୁ ଜିନିଷ ଆପଣ ଚିନ୍ତା କରିଥାନ୍ତି। ରାମ ନାମ ଦ୍ୱାରା ମଣିଷର ଯାହା ବି ସୁଖ ଅଛି, ସବୁ ସୁଖ ମିଳିପାରିବ। ଏବଂ ମଣିଷ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କାହାକୁ ଖରାପ ଚିନ୍ତା କରିବା ପାଇଁ, କାହା ପାଇଁ କିଛି ନେଗେଟିଭ୍ ଥିଙ୍କିଂ ପାଇଁ କେବେ ବି କରିପାରିବେନି। ଏବଂ ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ହେବ ଏବଂ ସଫଳତା ହିଁ ସଫଳତା ଆସିବ। ଏବଂ ଆପଣ ଯଦି ସବୁବେଳେ ରାମ ରାମ ଲେଖନ୍ତି ବା ଜପ କରନ୍ତି, ଆପଣଙ୍କୁ ମଧ୍ୟ ହନୁମାନ ବାବାଙ୍କ ମଧ୍ୟ କୃପା ଆସିଥାଏ ଏବଂ ହନୁମାନ ବାବା ଆପଣ ମଧ୍ୟ କାର୍ଯ୍ୟ ସମସ୍ତ ସିଦ୍ଧି କରିଥାନ୍ତି। ରାମ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ରାମ ଦରବାର ସବୁ ଆପଣଙ୍କ ଉପରେ କୃପା କରିଥାନ୍ତି। ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି, ଉନ୍ନତି ହିଁ ଉନ୍ନତି ହିଁ ହୋଇଥାଏ। ତେଣୁ ରାମ ନାମ ଲେଖିବା ଦ୍ୱାରା ଆହୁରି ମଧ୍ୟ ଅନେକ କିଛି ହୋଇଥାଏ। ଯେପରିକି ଆପଣଙ୍କ ଜୀବନରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଲାଇଫ୍ରେ ଅଛି ବା ଆପଣଙ୍କ ନେଗେଟିଭ୍ ଏନର୍ଜି ପରିଶାନ କରୁଛି, ହଇରାଣ କରୁଛି, ସେସବୁ ଜିନିଷ ମଧ୍ୟ ଏହାଦ୍ୱାରା ସବୁ ଜପ କରିବା ଦ୍ୱାରା ମୁକ୍ତି ପାଇଥାଏ ଏବଂ ଆପଣଙ୍କ ଲାଇଫ୍ରେ ସେସବୁ ଜିନିଷ ହଟିଯାଇଥାଏ। ଏବଂ ରାମ ରାମ ଜପ କରିବା ଦ୍ୱାରା ଆପଣଙ୍କ ଉପରେ ଶିବ ପରିବାର ବା ମହାଦେବ ମଧ୍ୟ ଖୁସି ହୁଅନ୍ତି ଆପଣଙ୍କ, ଏବଂ ମା ପାର୍ବତୀ ମା ମଧ୍ୟ ଖୁସି ହୋଇଥାନ୍ତି, ଦୁର୍ଗା ମା ମଧ୍ୟ ଖୁସି ହୋଇଥାନ୍ତି। ଆପଣଙ୍କ ସମସ୍ତ ଭଗବାନଙ୍କ କୃପା ପଡ଼ିଥାଏ ଏବଂ ଆପଣ ସବୁବେଳେ ଉନ୍ନତି ହିଁ କରିଥାନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ ଭଗବାନଙ୍କର। ଯଦି ପ୍ରତିଦିନ ଆପଣ ଏହାକୁ ଜପ କରୁଛନ୍ତି, ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଆପଣ ଯେଉଁ ବିଜନେସ୍ କରନ୍ତୁ, ଯେଉଁ କାର୍ଯ୍ୟ କରନ୍ତୁ ଏବଂ ଯେଉଁଠି ବି ଆପଣ ପାଦ ଦିଅନ୍ତୁ, ସବୁବେଳେ ଆପଣ ସଫଳତା ହିଁ ଆପଣଙ୍କୁ ମିଳୁଥିବ। ତେଣୁ ସବୁବେଳେ ରାମ ନାମ ଲେଖନ୍ତୁ ଏବଂ ଯଦି ଆପଣଙ୍କୁ ସମୟ ଯେତେବେଳେ ମିଳୁଛି, ସବୁବେଳେ ପାଟିରେ ରାମ ନାମ ମନେ ମନେ ଜପ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ ଏତେ ପରିବର୍ତ୍ତନ ଆସିବ, ଆପଣ ନିଜେ ହିଁ ଜାଣିପାରିବେ। ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ, ଆପଣ ଭଗବାନଙ୍କ ଦର୍ଶନ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।